ଜଗନ୍ନାଥ। ଆଜି ଆମେ ରାମ ଜନ୍ମଙ୍କ ବୃତ୍ତାନ୍ତ ମହାନିତ୍ୟ ରାମ ଲକ୍ଷ୍ମଣ ଓ ଶତ୍ରୁଘ୍ନ ରୂପରେ ନାରଦଙ୍କ ନାରାୟଣ ଦର୍ଶନ ବିଷୟରେ ପଢ଼ିବା। ଆଦ୍ୟକାଣ୍ଡ ରାମାୟଣ। ଶୁଣ ଆହେ ସାଧୁ ଜନ ମନ କର୍ଣ୍ଣ ଦେଇ, ଶ୍ରୀରାମ ନାମେ ସକଳ ପାପ ହେବ ଦହି। ରାମ ନାମ ବୋଲି ଯେଉଁ ଦିଟି ଅକ୍ଷର, ଭବ ପାରବାର ଅଟେ ସେ କର୍ଣ୍ଣ ଧାର। ଥରେ ରାମ ନାମ ଜପି କରିଲେ ମୁଖରେ, ସମନ ଦଣ୍ଡକୁ ଆଉ ଭୟ ନାହିଁ ତାରେ। ସେ ରାମ ଚରିତ ଆଦ୍ୟ କାଣ୍ଡ ଏ ଅଟଇ, ଆଦ୍ୟରେ କାହୁଁ ଉତ୍ପନ୍ନ ହେଲେ ଭାବଗ୍ରାହୀ। ସେ ସମସ୍ତ ଗୋଟି ଗୋଟି ଆଦ୍ୟ କାଣ୍ଡେ ମୁହିଁ, ବୁଝାଇ କହୁଛି ସର୍ବ ଶୁଣ ମନ ଦେଇ। ଗୋଲୋକ ବୈକୁଣ୍ଠ ଯେଉଁ ସ୍ଥାନଟି ଅଟଇ, ଲକ୍ଷ୍ମୀ ନାରାୟଣଙ୍କର ରାସସ୍ଥଳୀ ସେହି। ରୋଗ ଶୋକ ଜରା ମୃତ୍ୟୁ ରାଗ ହିଂସା ମୋହ, ନାହିଁ ସେ ସ୍ଥାନରେ ପାପ ପରାଭୟ ଭୟ। ଯେତେ ଜୀବ ସଂସାରରେ ହୁଅନ୍ତି ଆତ ଜାତ, ଯିବା ଆସିବା କରନ୍ତି ସେଠାକୁ ସମସ୍ତ। ଆଦେଶ ଘେନି ନ ଯିବ ଜନମଲ ଭଇ, ସେଇ ପ୍ରଭୁଙ୍କ ଆଦେଶେ ପାଳନ ସେ ଯିବ। ଅନ୍ତକାଳେ ପ୍ରଭୁଙ୍କର ଅଙ୍ଗେ ଲୀନ ହେବ, ସତ୍ୟ ପଥେ ଯେଉଁ ପ୍ରାଣୀ ଗମନ କରଇ। ଶ୍ରୀ ବିଷ୍ଣୁଙ୍କ ପଞ୍ଚରେ ସେ ଲୀନ ହୁଅଇ। ସେହି ସ୍ଥାନ ଗୋଟି ଅଟେ ଜୀବବନ୍ତା ଘର, ଦିବସ ଜନନୀ ଭେଦ ନାହିଁ ସେ ଠାବର। ବିଜେ କରିଛନ୍ତି ପ୍ରଭୁ ଅନନ୍ତ ଶୟନ, ଲକ୍ଷ୍ମୀ ସଦା ପାଦ ମଞ୍ଚାଳନ୍ତି ମଗ୍ନ। ଲକ୍ଷ୍ମୀ ସଦା ପାଦ ମଞ୍ଚାଳନେଛନ୍ତି ମଗ୍ନ। ଯେତେବେଳେ ଯେଉଁ ରୂପ ଇଚ୍ଛନ୍ତି ଠାକୁର, ସେହି ରୂପେ ବିଦ୍ୟମାନ ହୁଅନ୍ତି ଚକ୍ରଧର। ଦିନେ ପ୍ରଭୁ ଲକ୍ଷ୍ମୀଙ୍କର ବଦନକୁ ଚାହିଁ, ବୋଇଲେ କଥାଏ ଶୁଣ ଆଗ ପ୍ରାଣ ସହି। ବହୁଦିନ ହେଲା ଜୟ ବିଜୟ ଏ ଦୁଇ, ଶାପ ପାଇ ମତେଛନ୍ତି ରାକ୍ଷସ ଯେ ହୋଇ। ମର୍ତ୍ତ୍ୟପୁରେ କରନ୍ତି ସେ ବହୁତ ଉତ୍ପାତ, ଦେବ ଦାନବଙ୍କ ତାହାଙ୍କରେ ଭୋଏ ହନ୍ତି ତ୍ରାସ। ସେ କୁମ୍ଭକର୍ଣ୍ଣ ରାବଣ ଦୁଇ ଭାଇ ହୋଇ, ବିଶ୍ରବା ଋଷିଙ୍କ ବୀର୍ଯ୍ୟେ ଜନ୍ମ ଲଭିବଇ। ପିତା ଋଷି ମାତା ତାଙ୍କ ଦାନବୀ ଅଟନ୍ତି, ପିତା ଋଷି ମାତା ତାଙ୍କ ଦାନବୀ ଅଟନ୍ତି। ନିକଷା ଋଷିଙ୍କୁ ସେ ବି ପୁତ୍ର ପାଇଛନ୍ତି। ବହୁ ତପସ୍ୟା କରିଣ ସେ ଦୁଷ୍ଟ ଅସୁର, 56 ଗଣ୍ଡା ଯୁଗକୁ ପାଇଅଛି ବର। କିନ୍ତୁ ବ୍ରାହ୍ମଣଙ୍କ ଯେଣୁ ମୁଖ ଅଟେ ଚାରି, ଚାରି ଭାଗ ବିଭକ୍ତ ବୟସ ତାହାରି। ଏବେଗ 14 ଗଣ୍ଡା ଯୁଗ ପଦାର୍ପଣ, କରିଅଛି ସେହି ଦୁଷ୍ଟ ରାକ୍ଷସ ବ୍ରାହ୍ମଣ। ବହୁତ ମାରଣ ଅସ୍ତ୍ର କରି ତିଆର, ତ୍ରିପୁର ଲୋକଙ୍କୁ ଭୟ କରେ ଅଥରହର। ଚାର ପାର୍ଶ୍ୱ ଚର ମାନେ ମହାବଳିଆର, ଆମ୍ଭ ସାଜିଲା ଜୀବଙ୍କୁ ଖାନ୍ତି ବଳାତ୍କାରେ। ସେହି ଯୋଗେ ତୁରନ୍ତ ଆମ୍ଭେ ଜନ୍ମ ହେବୁ, ସେ ଯୋଗେ ତୁରନ୍ତ ଆମ୍ଭେ ଜନ୍ମ ହୋଇ, ଦୁଷ୍ଟ ଦାନବ ବିନାଶୀ ଉଶାସିବୁ ମହି। ଏତେ କହି ମହାପ୍ରଭୁ ଚତୁର୍ମୂର୍ତ୍ତି ହୋଇ, ଉଭା ହେଲେ ମହାନିତେ ସର୍ବେଛନ୍ତି ତହିଁ। ପ୍ରଭୁଙ୍କର ଚାରି ରୂପ ଚାହିଁ ମହାମାଇ, ଚାରି ଅଙ୍ଗେ ପ୍ରଭୁଙ୍କୁ କୋଳେ ବସିଲେ ଯାଇ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ରୂପରେ, ଦୃଶ୍ୟ ହେଲେ ନାରାୟଣ ବୈକୁଣ୍ଠପୁରେ। ସୀତା ଉର୍ମିଳା ଇତ୍ୟାଦି ରୂପ ଧରି ମାତ, ଚାରି ଅଙ୍ଗେ ସେବାରେ ହୋଇଲେ ନିଯୁକ୍ତ। ସେ ସମୟେ ନାରଦ ଯେ ବୀଣା ବାଦ୍ୟ ବାଇ, ନାରାୟଣ ଦର୍ଶନେ ପ୍ରବେଶିଲେ ଯାଇ। ବିଷ୍ଣୁ ଲକ୍ଷ୍ମୀଙ୍କର ଦୁଇ ଅଷ୍ଟ ରୂପ, ବିଷ୍ଣୁ ଲକ୍ଷ୍ମୀ ଦୁହିଁଙ୍କର ଦେଖି ଅଷ୍ଟ ରୂପ। ଏକାଗ୍ର ଚିତ୍ତେ ଚାହିଁଲେ ହୋଇଣ ସେ ମୂକ, ବେନି କରି ଯୋଡ଼ି ପାଦ ତଳେ ଲୋଟି ଯାଇ। ଦର୍ଶନ କରି ଫେରିଲେ ବୀଣା ବାଇ ଗାଇ ଗାଇ।
କିମ୍ପାଇଁ ପ୍ରଭୁ ହୋଇଛ ଆଜି ଏହି ରୂପ, ନ ଜାଣି ନାରଦ ମନେ କଲେ ଅନୁତାପ। ପିତାମହ ନିକଟରେ ମିଳିଲେ ସେ ଯାଇ, ସକଳ ବୃତ୍ତାନ୍ତ ମାନ ଗୋଟି ଗୋଟି କହି। ଶୁଣ ବିଧାତା ବୋଇଲେ ଶୁଣ ଆରେ ବଶ, ମୋ ପରି ଛାର ଜାଣିବ କେହୁଁ ଏ ରହସ୍ୟ। ମହାଭାଗ୍ୟବନ୍ତ ତୁହି ଅଟୁରେ ନନ୍ଦନ, ନିରାକାର ଚାରି ଅଙ୍ଗ କରିଲୁ ଦର୍ଶନ। କିମ୍ପା ଚାରି ଅଙ୍ଗ ହୋଇଛନ୍ତି ଠାକୁର, ଶିବଙ୍କୁ ବୁଝିବା ହେବ ସନ୍ଦେହ ଯେ ଦୂର। ତହୁଁ ପିତା ପୁତ୍ର ଦୁଇ ବାହାର ହୋଇଲେ, କୈଳାସ କନ୍ଦରେ ଯାଇ ପ୍ରବେଶ ହୋଇଲେ। ପାର୍ବତୀଙ୍କୁ କୋଳେ ଧରି ଭୋଳା ମହେଶ୍ୱର, ଲୟ ଲଗାଇ ଅଛନ୍ତି ପରମ ବ୍ରହ୍ମପର। ଏକାବେଳେ ଯହୁଁ ପ୍ରବେଶ ହୋଇଲେ ଦେବବର, ଦ୍ୱାରି ଜଣାଇଲେ ଯାଇ ଭୋଳେଙ୍କ ପାଶର। ଶୁଣ ଶିବ ସିଂହ ଦ୍ୱାରେ ଯାଇ ଧାଇଁ ଯାଇ, ସମାଦରେ ଧାତା ସମାଧିରେ ଧାତାଙ୍କୁ ଯେ ଗୃହେ ଗଲେ ନେଇ। ପୂଜିଲେ ବ୍ରହ୍ମାଙ୍କୁ କି କାରଣେ ଆଗମନ, କରିଛ ମୋ ପାଶେ କୁହ ତହିଁର କାରଣ। ବିଧାତା ବୋଇଲେ ଦେବ ଶୁଣ ଏକ ବାର୍ତ୍ତା, ନାରଦ ନିତ୍ୟ ଆଣିଦେଲେ ଏକ ବାର୍ତ୍ତା। ନାରଦ ନିତ୍ୟରୁ ଆଣିଦେଲେ ଏକ ବାର୍ତ୍ତା, ଦର୍ଶନେ ଯାଇଥିଲେ ମହାନିତ୍ୟପୁର। ଦେଖି ଆସିଲେ ପ୍ରଭୁଙ୍କ ଚାରି ରୂପର, ଲକ୍ଷ୍ମୀଙ୍କର ମଧ୍ୟ ସେଇ ଚାରି ରୂପ। ଏହିଥି କାରଣ ଦେବ କୁହନ୍ତୁ ବିସ୍ତାରି, କ୍ଷଣେ ମାତ୍ର ନେତ୍ର ବୁଢ଼ୀ ଭୋଳା ମହେଶ୍ୱର। ହସି ବୋଇଲେ ଶୁଣନ୍ତୁ ଆହେ ଦେବବର, ସେ ଯେ ରୂପ ଦର୍ଶନ କଲେ ମହର୍ଷି ନାରଦ। ତେତାରେ ସେ ରୂପ ଜନ୍ମ ଲଭିବେ ମୁକୁନ୍ଦ, ଅଯୋଧ୍ୟା ରାଜନ ଦଶରଥ ନୃପବର। 3 କୋଟି ଶ୍ରେଷ୍ଠା ନାରୀ ଥିବେ ତାହାଙ୍କର, କୌଶଲ୍ୟା ସୁମିତ୍ରା କୈକେୟୀଙ୍କ ଗର୍ଭରେ। ଜନମ ଲଭିବେ ପ୍ରଭୁ ଚାରୋଟି ରୂପରେ, କୌଶଲ୍ୟା ଉଦରେ ଯେଉଁ ପ୍ରଭୁ ଜନ୍ମ ହେବେ। ପରମ ବ୍ରହ୍ମ ଅବତାର ସେହୁ ଯେ ହୋଇବେ, ଆବର 2 ଭଉଣୀ ଗର୍ଭେ 3 ସୁତ। ପ୍ରଭୁଙ୍କର ଅଂଶୁ ସେହି ହୋଇବେ ସମ୍ଭୂତ। ସେହି ଚାରି ପ୍ରଭୁଙ୍କର ନାମ ଶୁଣ ଦେବବର, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଗୋଚର। ରାମ ଅବତାର ହେବେ ପ୍ରଭୁ ନିରାକାର, ଲକ୍ଷ୍ମୀ ଦେବୀ ସୀତା ରୂପେ ହେବେ ଅବତାର। ଅଯୋନି ସମୁଦ୍ର ମହାମାଇ ଯେ ହୋଇବେ, ଜନକ ରାଜନ ଘରେ ରହି ବଢ଼ିବେ। ଆବର ସେ 3 କନ୍ୟା ଜନ୍ମିବେ ତାହାର, ସୀତାଙ୍କ ଅଂଶରେ ସର୍ବେ ହୋଇ ଅବତାର। ମୋର ଧନୁ ଭାଙ୍ଗି ପ୍ରଭୁ ସୀତା ବିଭା ହେବେ, ଦାନବ ବଳ ବିନାଶୀ ଉଦ୍ଧାରିବେ ମହି। ଠିକେ ଠିକେ ଏହି କଥା ଦେବ ଶୁଣ ବର, ରାମ ନାମ ସମ କେହି ନାହିଁ 3 ପୁର। ରାମ ନାମ ସମ କେହି ନାହିଁ 3 ପୁର। ସେହି ରାମ ନାମ କୋଟି ଥରେ କଲେ ଜପ, ଗୋହତ୍ୟା ବ୍ରହ୍ମହତ୍ୟାଟି ପାପୁ ହେବ ମୁକ୍ତ। ରାଟି ଜାଣ ମୁକ୍ତିର ଦ୍ୱାର, ଅନାଦି ଆଦି ଅଟନ୍ତି ରାମ ବେନିକ୍ଷର। ରାମର ମହିମା, ରାମ ନାମର ମହିମା କେ ବର୍ଣ୍ଣି ପାରିବ, ରାମ ନାମର ମହିମା କେ ବର୍ଣ୍ଣି ପାରିବ। ସେ 2 ଅକ୍ଷର ଯେ ଜୀବ ପରମ, ସେହି ରୂପ ଧରି ପ୍ରଭୁ ନିରାକାର। ନିକଟରେ ଜନ୍ମ ହେବେ ସେ ମର୍ତ୍ତ୍ୟ ଭୂମିର, ଶୁଣିନ ଧାତା ନାରଦ ଆନନ୍ଦ ହୋଇଲେ। ଶିବଙ୍କ ଠାରୁ ମେଲାଣି ମାଗିଣ ଚଳିଲେ, ଶ୍ରୀରାମଚରିତ ଏହି ଆଦ୍ୟକାଣ୍ଡ ଗ୍ରନ୍ଥ। ଶୁଣିବା ସଂସାରୋତ୍ତର ଆହେ ସାଧୁ ସନ୍ଥ, ସେହି ନିରାକାରଙ୍କର ପଦ୍ମ ପାଦେ ଧ୍ୟାଇ। ଅଧମ କ୍ଷେତ୍ର ମୋହନ ରଚନା କରଇ। ଜୟ ଶ୍ରୀରାମ। ଭୀମ ସୁବର୍ଣ୍ଣ ଭଙ୍ଗେ ମୁନିରପି ମାତିମମ, ଯଦି ଶୁଦ୍ଧମ ଶୁଦ୍ଧ ମମ ଦଶ ନ ବିଦ୍ୟତି। ହରି ବୋଲ।